ସବୁ ମୋର ଖ୍ରୀଷ୍ଟ ପ୍ରେମ ନମସ୍କାର। ଆସନ୍ତୁ ଆମେ ଅଗଷ୍ଟ 15 ବିଷୟରେ ଶିଖିବା ପୂର୍ବରୁ ଗୋଟେ ପ୍ରାର୍ଥନା କରିବା। ଆମେ ଯାହାକି ସ୍ୱାଧୀନ ବିଷୟରେ ଆମେ ଶିଖିବା ପାଇଁ ଯିବା। ତ ଆସନ୍ତୁ ଆମେ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। ଧନ୍ୟବାଦ ପବିତ୍ର ପରମେଶ୍ୱର ପ୍ରଭୁ, ତୁମେ କେବେ ଅନୁଗ୍ରହ କଲ, ଦୟା କଲ ପରମେଶ୍ୱର ପ୍ରଭୁ। ଆଜିର ଶୁଭ ଦିନର ପ୍ରଭୁ ତୁମେ ଆଶୀର୍ବାଦ କର ପରମେଶ୍ୱର ପ୍ରଭୁ। ଆଜିର ଏହି ସ୍ୱାଧୀନତା ଦିବସରେ ପ୍ରଭୁ ତୁମେ ଆଶୀର୍ବାଦ କର। ତୁମେ ଏହି ପ୍ରଭୁ ସମସ୍ତ ଦିନମାନଙ୍କରେ ତୁମେ ଆଶୀର୍ବାଦ କର। ସମସ୍ତ ପ୍ରାର୍ଥନା ଏବଂ ନିବେଦନ ଶୁଣିଅଛ, ଉତ୍ତର ଦେଇଛ। ଧନ୍ୟବାଦ ଦେଇ ନାଜରେଥ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଅଳ୍ପ ବି କ୍ଷମା ମାଗୁଛୁ ପିତା, ଆମେନ୍। ଆସନ୍ତୁ ଆମେ ଦେଖିବା, ଯାହାକି ଆମେ ଦେଖୁଛୁ ଯେ ଏହି ସ୍ୱାଧୀନତା ବିଷୟରେ ଆମେ ଦେଖୁଛୁ, ଯାହାକି ମାନେ ଏହି ଯାହାକି ବାଇବଲର ଯାହାକି ଭାରତୀୟର ସ୍ୱାଧୀନ ବିଷୟରେ ବାଇବଲ କ'ଣ କହେ। ତ ଆମେ ଦେଖୁଛୁ, ଯାହାକି ମୁଁ ପ୍ରଥମରେ କହିବା ପାଇଁ ଚାହେଁ। ତ ଆମେ ଦେଖୁଛୁ ଯେ ସ୍ୱାଧୀନତା ଏବଂ ଆନନ୍ଦ, ସ୍ୱାଧୀନତା ଏବଂ ଆନନ୍ଦ ଆମେ ଦେଖୁଛୁ, ଯାହାକି 2 କରନ୍ତି 3 ପର୍ବ ତାର 17 ପଦରେ ଲେଖାଯାଏ, ପ୍ରଭୁଙ୍କ ଆତ୍ମା ଯେଉଁଠାରେ ଅଛି ସେଠାରେ ସ୍ୱାଧୀନତା ଅଛି। ମାନେ ପ୍ରଭୁଙ୍କର ଆତ୍ମା, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆତ୍ମା ଯାହାଠାରେ ଅଛି ସେ ମାନେ ସ୍ୱାଧୀନତା ଅଛି। ତାଠାରେ ସେଠାରେ ସ୍ୱାଧୀନତା ଅଛି। ପରମେଶ୍ୱରଙ୍କର ଆତ୍ମା ଯାହାଙ୍କଠାରେ ଅଛି ସେ ସ୍ୱାଧୀନ ଭାବରେ ଅଛି। ସେ ଶାନ୍ତି ନମ୍ରତା ଜୀବନଯାପନ କରୁଛି, ସେ ଶାନ୍ତିରେ ଅଛି। ଏବଂ ଆମେ ଦେଖୁଛୁ ଯେ ଆହୁରି ମଧ୍ୟ ଦେଖୁଛୁ ଯେ ଦେଶ ଓ ସମାଜର କଲ୍ୟାଣ ପାଇଁ ପ୍ରାର୍ଥନା। ଦେଶ ଏବଂ ଯାହାକି ସମାଜ, ଆମେ ଦେଖୁଛୁ ଯେ ଦେଶ ଓ ସମାଜର କଲ୍ୟାଣ ପାଇଁ ପ୍ରାର୍ଥନା କରିବା। ଯାହାକି ଆମେ ପ୍ରାର୍ଥନା କରିବା, ଆମେ ତାହା ମଧ୍ୟ ଦେଖିବା ଯେ ଯାହାକି ଜେରେମିୟ ତାର 29 ତାର 7 ପଦରେ ଲେଖାଯାଏ ଯେ ଆଉ ଯେଉଁ ସହରକୁ ମୁଁ ଆପଣଙ୍କୁ ବନ୍ଦୀ ରୂପେ ନେଇଯାଇଅଛି ସେହି ସହରର ମଙ୍ଗଳ ଚେଷ୍ଟା କର ଏବଂ ସେଥିପାଇଁ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କର, କାରଣ ତହିଁର ମଙ୍ଗଳରେ ତୁମ୍ଭମାନଙ୍କର ମଙ୍ଗଳ ହେବ। ଆମେ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବାକୁ ପଡ଼ିବ, କାରଣ ସେହି ସ୍ଥାନରେ ମଙ୍ଗଳ ହେଲେ ପରମେଶ୍ୱର ଆମକୁ ମଙ୍ଗଳ କରିବେ। ଏବଂ ଆମେ ଦେଖୁଛୁ ଯେ 2 ତିମୋଥୀ 2 ପର୍ବ ତାର 1 ପଦରୁ 2 ପଦରେ ଲେଖାଯାଏ, ଆମେ ଦେଖୁଛୁ ଯେ ସମସ୍ତ ମନୁଷ୍ୟ ନିମନ୍ତେ ଅର୍ଥାତ୍ ରାଜାମାନଙ୍କ ଓ ପଦସ୍ଥ ସମସ୍ତଙ୍କ ନିମନ୍ତେ ବିନତି, ପ୍ରାର୍ଥନା, ନିବେଦନ ଓ ଧନ୍ୟବାଦ କରାଯାଉ, ଯେପରି ଆମ୍ଭେମାନେ ସକଳ ଭକ୍ତି ଓ ସଚ୍ଚୋଟତାରେ ଶାନ୍ତ ଓ ସୁଖୀ ଜୀବନ ଯାପନ କରିପାରିବ। ତ ସେଥିପାଇଁ ଆମେ ଦେଖୁଛୁ ଯେ ତାହାଙ୍କୁ ନିବେଦନ କରିବା, ତାହାଙ୍କ ନିକଟରେ ପ୍ରାର୍ଥନା କରିବା ଏବଂ ଆମେ ଧନ୍ୟବାଦ ସହିତ ଆମ ସମସ୍ତ ବିଷୟ ଆମେ ପରମେଶ୍ୱରଙ୍କ ଠାରେ ଜଣାଇବା, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଆମେ ଜଣାଇବା। ତ ଆମେ ଦେଖୁଛୁ ଏହି ସ୍ୱାଧୀନତା ଦିବସରେ ପରମେଶ୍ୱର ଆମକୁ କହୁଅଛନ୍ତି, ସ୍ୱାଧୀନତା ଦେଇଅଛନ୍ତି। ଏବଂ ଆମେ ଆଉ ଦେଖୁଛୁ ଯେ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ ଏବଂ ମୁକ୍ତି, ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ଏବଂ ଯାହାକି ନ୍ୟାୟ ବିଷୟ କହିବା ଯେ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ ଏବଂ ମୁକ୍ତି। ଆମେ ଅନ୍ୟାୟ ଯେତେବେଳେ ଚାଲିଛି ସେହି ସମୟରେ ଆମେ ସ୍ୱର ଉତ୍ତୋଳନ କରିବା ଏବଂ ଆମେ ମୁକ୍ତି ପାଇବା, ପରମେଶ୍ୱରଙ୍କ ଠାରୁ ଆମେ ମୁକ୍ତି ପାଇବା। ଆମେ ସ୍ୱର ଉତ୍ତୋଳନ କରିବାକୁ ପଡ଼ିବ, ଆମେ ବୁଝିବାକୁ ପଡ଼ିବ, ଆମେ ନ୍ୟାୟ ବିଚାର କରିବାକୁ ପଡ଼ିବ। ଯାହାକି ଯାତ୍ରା ପୁସ୍ତକ ଯାହାକି 3 ପର୍ବ 7 ପଦରୁ 8 ପଦରେ ଲେଖାଯାଏ, ତେବେ ସଦାପ୍ରଭୁ କହିଲେ, ମୁଁ ମିଶର ଦେଶରେ ଥିବା ଆମ ପ୍ରଜାମାନଙ୍କର ଦୁଃଖ ପ୍ରକୃତରେ ଦେଖିଅଛି ଏବଂ ସେମାନଙ୍କର କ୍ରନ୍ଦନ ଶୁଣିଅଛି। ମୁଁ ସେମାନଙ୍କର ଯନ୍ତ୍ରଣା ଜାଣେ, ଆଉ ସେମାନଙ୍କୁ ମିଶରୀୟମାନଙ୍କ ହାତରୁ ଉଦ୍ଧାର କରିବାକୁ ମୁଁ ଓହ୍ଲାଇ ଆସିଅଛି। ସେମାନଙ୍କୁ ଉଦ୍ଧାର କରିବା ପାଇଁ ପରମେଶ୍ୱର କହୁଛନ୍ତି ଯେ ମୁଁ ଉଦ୍ଧାର କରିବା ପାଇଁ ଓହ୍ଲାଇ ଆସିଅଛି। ପରମେଶ୍ୱର ଆମକୁ ସ୍ୱାଧୀନତା ଦେଇଅଛନ୍ତି। ପରମେଶ୍ୱର ଆମକୁ ଶାନ୍ତିରେ ରହିବା ପାଇଁ ସେ ଚାହାନ୍ତି। ପ୍ରଭୁଙ୍କର ଆମେ ଦେଖୁଛୁ, ଯାହାକି ଆଉ ଶାସକ ଓ କର୍ତ୍ତୃପକ୍ଷଙ୍କୁ ସମ୍ମାନ, ଶାସକ ଏବଂ ଯାହାକି ଆମ ଉପରେ କାର୍ଯ୍ୟ କରନ୍ତି, ଶାସନ କରନ୍ତି ଏବଂ ଆମକୁ ଯାହାକି
କର୍ତ୍ତା ଭାବରେ କାର୍ଯ୍ୟ କରନ୍ତି ସେମାନଙ୍କୁ ଆମେ ସମ୍ମାନ ସେ ବିଷୟରେ ମଧ୍ୟ ଆମେ ଦେଖୁଛୁ ଯାହାକି ପ୍ରଥମ ପିତର 2 ପର୍ବ ତାର 17 ପଦରେ ଲେଖାଯାଏ ସମସ୍ତଙ୍କୁ ଆଦର କର ଆଉ ଭ୍ରାତୃଗଣକୁ ପ୍ରେମ କର ପରମେଶ୍ୱରଙ୍କୁ ଭୟ କର ରାଜାଙ୍କୁ ସମ୍ମାନ ପରମେଶ୍ୱର ଏହି ମାନେ ଯାହାକି 4ଟି ବିଷୟ କହୁଛନ୍ତି ଯେ ଆଦର କର ଏବଂ ପ୍ରେମ କର ଏବଂ ପରମେଶ୍ୱରଙ୍କୁ ଭୟ କର ଏବଂ ସମ୍ମାନ ଦିଅ ଆମେ ତାହା ମଧ୍ୟ ଆମେ ଦେଖୁଛୁ ଏବଂ ଆହୁରି ଦେଖୁଛୁ ଯେ ସ୍ୱାଧୀନତାର ଅପବ୍ୟବହାର ନ କରିବା ସ୍ୱାଧୀନତାର ମାନେ ବ୍ୟବହାର ନ କରିବା ତାହା ମଧ୍ୟ ବାଇବେଲ କହୁଅଛି ଯାହାକି ଗାଲାତୀୟ 5 ପର୍ବ ତାର 13 ପଦରେ ଲେଖାଯାଏ ଯେ ହେ ଭ୍ରାତୃଗଣ ତୁମେମାନେ ସ୍ୱାଧୀନତା ପାଇଁ ଆହୁତ ହୋଇଅଛ କିନ୍ତୁ ସେହି ସ୍ୱାଧୀନତାକୁ ଶରୀରର ଲାଳସା ନିମନ୍ତେ ସୁଯୋଗ ରୂପେ ବ୍ୟବହାର କର ନାହିଁ ବରଂ ପ୍ରେମ ଦ୍ୱାରା ପରସ୍ପରର ଦାସତ୍ୱ କର ଆମେ ପ୍ରେମ ଦ୍ୱାରା ମାନେ ସୁଯୋଗ ରୂପେ ବ୍ୟବହାର ନ କରି ଆମେ କ'ଣ କରିବା ନା ପ୍ରେମ ସହିତ ଆମେ ବ୍ୟବହାର କରିବା ଏବଂ ଦାସତ୍ୱ କରିବା ପଡ଼ିବ ଏବଂ ଆଉ ଦେଖୁଛୁ ନିଜ ଦେଶ ଓ ସ୍ଥାନକୁ ଭଲ ପାଇବା ନିଜ ମାନେ ଦେଶକୁ ଏବଂ ନିଜ ସ୍ଥାନକୁ ମଧ୍ୟ ଆମେ ଭଲ ପାଇବା ଯାହାକି ଦେଶ ପ୍ରେମ ତାହା ଆମେ ଦେଖୁଛୁ ଦେଶ ପ୍ରେମ ଆଉ ତାହା ମଧ୍ୟ ଆମେ ଦେଖୁଛୁ ଯାହାକି ମାଥିଉ 23 ପର୍ବ ତାର 37 ପଦରେ ଲେଖାଯାଏ ଏ ଜେରୁସାଲମ ଯେ କି ଭାବବାଦୀ ମାନଙ୍କୁ ହତ୍ୟା କରେ ଓ ତୁମ୍ଭ ନିକଟକୁ ପ୍ରେରିତ ମାନଙ୍କୁ ପଥରରେ ମାରେ କୁକୁଡ଼ା ଯେପରି ଡେଣା ତଳେ ଆପଣା ଛୁଆମାନଙ୍କୁ ଏକତ୍ର କରେ ସେହିପରି ମୁଁ କେତେ ବାର ତୁମ୍ଭର ସନ୍ତାନମାନଙ୍କୁ ଏକତ୍ର କରିବାକୁ ଇଚ୍ଛା କଲି ମାତ୍ର ତୁମ୍ଭେମାନେ ରାଜି ହେଲ ନାହିଁ ପରମେଶ୍ୱର କେତେ ଥର ମାନେ ଛୁଆ ଯେପରି କୁକୁଡ଼ା ଯେପରି ନିଜ ଛୁଆକୁ ନିଜ ଡେଣା ତଳେ ଆଶ୍ରୟ ଦିଏ ସେହିପରି ମାନେ ପରମେଶ୍ୱର ଆମକୁ କେତେ ମାନେ ଡେଣା ତଳେ ଆମେ ମାନେ ଆଶ୍ରୟ ନେବା ପାଇଁ କେତେ ପରମେଶ୍ୱର ଆମକୁ ଡାକିବେ ତଥାପି ଆମେ ତାହାଙ୍କ ନିକଟବର୍ତ୍ତୀ ହେଉନାହୁଁ ଆମେ ତାହାଙ୍କୁ ମାନେ ଛାଡ଼ି ଦେଉଛୁ ପରମେଶ୍ୱର କହୁଅଛନ୍ତି ତ ଆହୁରି ମଧ୍ୟ ଦେଖୁଛୁ ଜାତି ଏବଂ ଦେଶମାନଙ୍କ ପ୍ରତି ପରମେଶ୍ୱରଙ୍କର ଇଚ୍ଛା ଦେଶ ଏବଂ ମାନେ ଯାହାକି ଜାତି ଏବଂ ଦେଶମାନଙ୍କ ପ୍ରତି ପରମେଶ୍ୱରଙ୍କର ଇଚ୍ଛା କ'ଣ ରହିଅଛି ତାହା ମଧ୍ୟ ଦେଖୁଛୁ ଯାହାକି ପ୍ରେରିତ 17 ପର୍ବ ତାର 26 ପଦରୁ 27 ପଦରେ ଲେଖାଯାଏ ଆଉ ସେ ଏକ ମନୁଷ୍ୟରୁ ପୃଥିବୀର ପୃଷ୍ଠରେ ବାସ କରିବା ନିମନ୍ତେ ସମସ୍ତ ମାନବ ଜାତିକୁ ସୃଷ୍ଟି କଲେ ଏବଂ ସେମାନଙ୍କର ନିରୂପିତ ସମୟ ଓ ବାସର ସୀମା ସ୍ଥିର କଲେ ଯେପରି ସେମାନେ ପରମେଶ୍ୱରଙ୍କୁ ଖୋଜନ୍ତି ଆଉ ସେ ପରମେଶ୍ୱରଙ୍କୁ ଯେପରି ଖୋଜିବା ତ ସେଥିପାଇଁ ସେ କ'ଣ କରୁଛନ୍ତି ନା ସେ ମାନେ ଆଉ ସେ ଏକ ମନୁଷ୍ୟକୁ ପୃଥିବୀର ପୃଷ୍ଠରେ ବାସ କରିବା ନିମନ୍ତେ ସମସ୍ତ ମାନବ ଜାତିକୁ ସୃଷ୍ଟି କଲେ ଏବଂ ସେମାନଙ୍କର ନିରୂପିତ ସମୟ ଓ ବାସର ସୀମା ସ୍ଥିର କଲେ ଯେପରି ସେମାନେ ପରମେଶ୍ୱରଙ୍କୁ ଖୋଜନ୍ତି ମାନେ ସମୟ ନିରୂପଣ କରିଛନ୍ତି ଯାହାକି ଆଉ ସ୍ଥିର କରିଅଛନ୍ତି ପରମେଶ୍ୱର ଯେ ଆମେ ଯେପରି ତାହାଙ୍କ ମାନେ ପରମେଶ୍ୱରଙ୍କୁ ଆମେ ଖୋଜିବା ସେଥିପାଇଁ ସେ ପରମେଶ୍ୱର ଚାହାନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ ଚାହାନ୍ତି ପ୍ରଭୁଙ୍କ ଲୋକମାନେ ଆଉ ଦେଖୁଛୁ ଯେ ଶାନ୍ତି ଏବଂ ଏକତାରେ ବାସ କରିବା ଶାନ୍ତିରେ ବାସ କରିବା ମାନେ ଶାନ୍ତିରେ ଏବଂ ଏକତାରେ ବାସ କରିବା ତାହା ମଧ୍ୟ ଆମେ ଦେଖୁଛୁ ଯାହାକି ଗୀତ ସଂହିତା 133 ଆମେ ଜାଣୁଛୁ ଯାହାକି 1 ପଦରେ ଲେଖାଯାଏ ଯେ ଦେଖ ଭାଇମାନେ ମିଳନରେ ଏକତ୍ର ବାସ କରିବା କିପରି ମନୋହର ମାନେ କିପରି ଉତ୍ତମ ଏବଂ ମନୋହର ଏକତ୍ର ବାସ କରିବା ରହିଅଛି ମାନେ ଯାହାକି ଆମେ ଦେଖୁଛୁ ଯେ ଏକତ୍ରରେ ବାସ କରିବା ଏବଂ ଆମେ ଦେଖୁଛୁ ଆହୁରି ମଧ୍ୟ ଲେଖାଯାଏ ଯେ ସତ୍ୟତା ଆପଣଙ୍କୁ ସ୍ୱାଧୀନ କରିବ ସତ୍ୟତା ଆମକୁ ମାନେ ସ୍ୱାଧୀନ ମାନେ ଆମମାନଙ୍କୁ ମାନେ ସ୍ୱାଧୀନ କରିବା ସତ୍ୟତା ଆମକୁ ମାନେ ସ୍ୱାଧୀନ କରିବା ମାନେ ଯାହାକି ଆମମାନଙ୍କୁ ସ୍ୱାଧୀନ ରଖିବ ଯାହାକି ଆମେ ଦେଖୁଛୁ ଯେ ଯୋହନ 8 ପର୍ବ ତାର 32 ପଦରେ ଲେଖାଯାଏ ତୁମେମାନେ ସତ୍ୟତା ଜାଣିବ ଏବଂ ସତ୍ୟତା ତୁମମାନଙ୍କୁ ସ୍ୱାଧୀନ କରିବ ଆମେ ସତ୍ୟକୁ ଜାଣିବା
ଏବଂ ମାନେ ଆମକୁ ସେଇ ମାନେ ସ୍ୱାଧୀନ କରିବ। ଆମେ ଦେଖୁଛୁ ଯେ ନ୍ୟାୟ ଏବଂ ଧର୍ମନିଷ୍ଠା ଦ୍ୱାରା ଦେଶର ଉନ୍ନତି, ଯାହାକି ନ୍ୟାୟ ଏବଂ ଧର୍ମନିଷ୍ଠା, ଯାହାକି ଧର୍ମନିଷ୍ଠା ଦ୍ୱାରା ଦେଶର ଉନ୍ନତି ହୋଇଥାଏ। ଏବଂ ଆମେ ଦେଖୁଛୁ ଯାହାକି ହିତୋପଦେଶ 14 ପର୍ବ ତାର 34 ପଦରେ ଲେଖାଯାଏ। ଏବଂ ଆମେ ଦେଖୁଛୁ ଯାହାକି ଧର୍ମନିଷ୍ଠତା ଜାତିକୁ ଉଚ୍ଚ କରେ, କିନ୍ତୁ ପାପ ଲୋକମାନଙ୍କର ଲଜ୍ଜାର କାରଣ ହୁଏ। ଏବଂ ଆମେ ଦେଖୁଛୁ ଦୁର୍ବଳ ଓ ଅତ୍ୟାଚାରିତଙ୍କ ପାଇଁ ନ୍ୟାୟ ଦାବି କରିବା। ତାହା ମଧ୍ୟ ଆମେ ଦେଖିବା ଯେ ଯିଶାୟ 1 ପର୍ବ ତାର 17 ପଦରେ ଲେଖାଯାଏ, ଯାହାକି ନ୍ୟାୟ କରିବାକୁ ଶିଖ, ବିଚାରପତିଙ୍କୁ ଖୋଜ, ଅତ୍ୟାଚାରୀଙ୍କୁ ଶାସନ କର, ପିତୃହୀନର ବିଚାର କର, ବିଧବାର ମାନେ ପ୍ରକାର୍ଯ୍ୟ କର, ମାନେ ବିଧବାଙ୍କର ମାନେ ଉପକାର କାର୍ଯ୍ୟ କର। ଯାହାକି ଆଉ ମଧ୍ୟ ଦେଖୁଛୁ ଯାହାକି ଆମେ ଶାନ୍ତି ସ୍ଥାପନକାରୀଙ୍କର ଗୌରବ, ଶାନ୍ତି ସ୍ଥାପନକାରୀଙ୍କର ଗୌରବ, ତାହା ମଧ୍ୟ ଆମେ ଦେଖିବା ଯାହାକି ମାଥିଉ 5 ପର୍ବ ତାର 9 ପଦରେ ଲେଖାଯାଏ। ଶାନ୍ତି ସ୍ଥାପନକାରୀ ମାନେ ଧନ୍ୟ, କାରଣ ସେମାନେ ପରମେଶ୍ୱରଙ୍କର ସନ୍ତାନ ବୋଲାଯିବେ। ସେମାନେ ପରମେଶ୍ୱରଙ୍କର ସନ୍ତାନ ବୋଲି ମାନେ ବିଖ୍ୟାତ ହେବେ। ଆଉ ପରମେଶ୍ୱରଙ୍କର ସନ୍ତାନ ବୋଲି ପରମେଶ୍ୱର ସେମାନଙ୍କୁ ଆଉ ମାନେ କ'ଣ ନା ପରମେଶ୍ୱରଙ୍କର ସନ୍ତାନ ବୋଲି ସେମାନଙ୍କୁ ଡକାଯାଏ। ମାନେ ଯାହାକି ଆମେ ଦେଖୁଛୁ ଯେ ଆହୁରି ମଧ୍ୟ ଲେଖାଯାଏ ଯେ ସମସ୍ତଙ୍କ ପ୍ରତି ଆଦର ଏବଂ ସମାନ, ସମସ୍ତଙ୍କ ପ୍ରତି ଆଦର ଏବଂ ସମାନ ଭାବରେ ରହିବା। ତାହା ମଧ୍ୟ ଆମେ ଦେଖୁଛୁ ଯେ ପ୍ରଥମ ପିତର 2 ପର୍ବ ତାର 17 ପଦରେ ଲେଖାଯାଏ, ସମସ୍ତଙ୍କୁ ଆଦର କର, ଭ୍ରାତୃଗଣକୁ ପ୍ରେମ କର, ପରମେଶ୍ୱରଙ୍କୁ ଭୟ କର। ମାନେ ଭୟ କର, ପରମେଶ୍ୱରଙ୍କୁ ତୁମେ ଭୟ କର ଏବଂ ଭ୍ରାତୃ ପ୍ରତି ମାନେ ପ୍ରେମ ଦେଖିବାକୁ ପଡ଼ିବ ଏବଂ ପ୍ରେମ କରିବାକୁ ପଡ଼ିବ। ଏବଂ ଦେଶର ନିୟମ ଓ ଆଇନ ମାନିବା, ଦେଶର ନିୟମକୁ ଏବଂ ଆଇନକୁ ମଧ୍ୟ ମାନିବା। ବାଇବଲ ଏହା ଶିକ୍ଷା କରେ, ଯାହାକି ଆମେ ଦେଖୁଛୁ ରୋମୀ 13 ପର୍ବ ତାର 1 ପଦରେ ଲେଖାଯାଏ ଯେ ପ୍ରତ୍ୟେକ ପ୍ରାଣୀ ଉପସ୍ଥିତ ପଦସ୍ଥ କର୍ତ୍ତୃପକ୍ଷମାନଙ୍କର ବଶୀଭୂତ ହେଉ, କାରଣ ପରମେଶ୍ୱରଙ୍କ ଦ୍ୱାରା ନିଯୁକ୍ତ ନ ହେଲେ କୌଣସି କର୍ତ୍ତୃପକ୍ଷ ନାହାନ୍ତି। ପରମେଶ୍ୱରଙ୍କ ସହିତ ଯଦି ମାନେ ପରମେଶ୍ୱର ଆମକୁ ନିଯୁକ୍ତ କରିନାହାନ୍ତି ତାହେଲେ ଆମେ କିଛି ନୁହଁ। ଏବଂ ଆମେ ଦେଖୁଛୁ ଯେ ଯାହାକି ଆହୁରି ମଧ୍ୟ ଲେଖାଯାଏ ଅନ୍ୟାୟମାନଙ୍କ ଭଲ ପାଇଁ ଚିନ୍ତା କରିବା, ଅନ୍ୟାୟମାନଙ୍କ ପାଇଁ ମଧ୍ୟ ମାନେ ଅନ୍ୟମାନଙ୍କର ଭଲ ପାଇଁ ଆମେ ଚିନ୍ତା କରିବା। ସେ ବିଷୟରେ ମଧ୍ୟ ବାଇବେଲ କ'ଣ କୁହେ? ତ ଆମେ ଦେଖୁଛୁ ଯେ ପ୍ରଥମ କରନ୍ତି 10 ପର୍ବ ତାର 24 ପଦରେ ଲେଖାଯାଏ ଯେ ପ୍ରତ୍ୟେକ ଜଣ ଆପଣା ହିତ ନ ଚାହିଁ ବରଂ ଅନ୍ୟାୟର ହିତ ଚାହୁଁ। ମାନେ ଯାହାକି ପ୍ରତ୍ୟେକ ଜଣଙ୍କର ଆପଣା ହିତ ନ ଚାହିଁ, ମାନେ ଯାହାକି ପ୍ରତ୍ୟେକ ଜଣଙ୍କର ଆପଣା ହିତ ନ ଚାହିଁ ବରଂ ଅନ୍ୟାୟର ହିତ ଚାହୁଁ। ମାନେ ଅତ୍ୟାଚାର ବିଷୟ ନ ଭାବି, ଯାହାକି ଅନ୍ୟାୟ ବିଷୟ ନ ଭାବି ଆମେ ଯାହାକି ନ୍ୟାୟ ବିଷୟ ଆମେ ଚାହୁଁ, ତାହା ଆମେ ଦେଖୁଛୁ। ତ ଆହୁରି ମଧ୍ୟ ଆମେ ଦେଖୁଛୁ ଯେ ସମସ୍ତେ ସମାନ ଏବଂ ଏକତାରେ ବାସ କରିବା, ସମସ୍ତେ ସମାନ ଏବଂ ଏକତାରେ ବାସ କରିବା। ତାହା ମଧ୍ୟ ମାନେ ବାଇବେଲ କହେ ଯେ ଗାଲାତିଆ 3 ପର୍ବ ତାର 28 ପଦରେ ଲେଖାଯାଏ, ସେଥିରେ ଯିହୁଦୀ କି ଗ୍ରୀକ ନାହିଁ, ଦାସ କି ସ୍ୱାଧୀନ ନାହିଁ, ପୁରୁଷ କି ସ୍ତ୍ରୀ ନାହିଁ, କାରଣ ତୁମ୍ଭେମାନେ ସମସ୍ତେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଏକ ହୋଇଅଛ। ଆମେ ମାନେ ଗ୍ରୀକ ହଉ, ଯିହୁଦୀ ହଉ, ମାନେ ଅନେକ ପ୍ରକାର ଯାହାକି ହିନ୍ଦୁ ହଉ, ଖ୍ରୀଷ୍ଟିଆନ ହଉ, କିନ୍ତୁ ଆମେ ସମସ୍ତେ ପରମେଶ୍ୱରଙ୍କ ଠାରେ, ଈଶ୍ୱରଙ୍କ ଠାରେ ଆମେ ସମସ୍ତେ ଏକ। ତ ଆମେ ଆହୁରି ମଧ୍ୟ ଦେଖୁଛୁ ଦୁର୍ବଳମାନଙ୍କୁ ସାହାଯ୍ୟ କରିବା, ଦୁର୍ବଳମାନଙ୍କୁ ଆମେ ସାହାଯ୍ୟ କରିବା। ତାହା ମଧ୍ୟ ଆମେ ଦେଖୁଛୁ ଯେ ଯାହାକି ରୋମିଓ 15 ପର୍ବ ତାର 1 ପଦରେ ଲେଖାଯାଏ, ଆମ୍ଭେମାନେ ଯେପରି ଶକ୍ତିଶାଳୀ ଆମ୍ଭମାନଙ୍କର ଅବଳମାନଙ୍କର ଦୁର୍ବଳତା
ବୋହିବା ଉଚିତ ଏବଂ ଆପଣା ଆପଣାକୁ ଖୁସି ନ କରିବା। ଆମେ ନିଜକୁ ଖୁସି ମନେ ନ କରିବା, କେବଳ ପରମେଶ୍ୱରଙ୍କୁ ଆମେ ପରମେଶ୍ୱରଙ୍କ ଠାରେ ଖୁସି ମନେ କରିବା। ଆଉ ଆମେ ଦେଖୁଛୁ ଯେ ଆହୁରି ମଧ୍ୟ ଲେଖାଯାଏ ସଚ୍ଚୋଟତା ଏବଂ ଦାୟିତ୍ୱବୋଧ। ତାହା ମଧ୍ୟ ଆମେ ଦେଖୁଛୁ ଯେ କଲୋସିୟ 3 ପର୍ବ ତାର 23 ପଦରେ ଲେଖାଯାଏ, ଯାହା କିଛି କର ମନ ପ୍ରାଣ ଦେଇ ପ୍ରଭୁଙ୍କ ନିମନ୍ତେ କର, ମନୁଷ୍ୟମାନଙ୍କ ନିମନ୍ତେ ନୁହେଁ। ମନୁଷ୍ୟମାନଙ୍କ ନିମନ୍ତେ ନୁହେଁ, କିନ୍ତୁ ପରମେଶ୍ୱରଙ୍କୁ ମାନେ ପ୍ରଭୁଙ୍କ ନିକଟରେ ଯାହା କିଛି କରୁଛୁ ଯେ ପ୍ରଭୁଙ୍କ ନିକଟରେ କରିବା ଦରକାର। ତ ଯେ ପ୍ରଭୁଙ୍କ ଲୋକମାନେ ଆହୁରି ମଧ୍ୟ ଦେଖୁଛୁ ଯେ ଶାନ୍ତି ଏବଂ ସ୍ୱଭାବ ବଜାୟ ରଖିବା। ବାଇବେଲ ମଧ୍ୟ କହୁଛି ଯେ ଶାନ୍ତି ଏବଂ ଯାହାକି ସ୍ୱଭାବକୁ ମାନେ ବଜାୟ ରଖିବା। ତାହା ମଧ୍ୟ ବାଇବେଲ କହୁଛି ଯେ ରୋମିଓ 12 ପର୍ବ ତାର 18 ପଦ, ଯେ ଯଦି ସମ୍ଭବ ହୁଏ ତୁମ୍ଭମାନଙ୍କ ପକ୍ଷରୁ ସମସ୍ତ ମନୁଷ୍ୟଙ୍କ ସହିତ ଶାନ୍ତିରେ ଥାଅ। ଯେ ଆମର ପରମେଶ୍ୱରଙ୍କ ଯେପରି ଶାନ୍ତି ଅଛି, ସେଇ ଶାନ୍ତି ଦାନ କରି ଦେଇ ଯାଇଅଛନ୍ତି, ତାହା ସେଇ ଶାନ୍ତିକୁ ଆମେ ମାନେ ଯାହାକି ତୁମ୍ଭମାନଙ୍କ ପକ୍ଷରୁ ସମସ୍ତ ମନୁଷ୍ୟଙ୍କ ସହିତ ଶାନ୍ତିରେ ଥାଅ। ସମସ୍ତ ମନୁଷ୍ୟଙ୍କ ଯାହାକି ବିଶ୍ୱାସୀମାନଙ୍କ ସହିତ ଏବଂ ମାନେ ବିଜାତି ଓ ମାନେ ସମସ୍ତଙ୍କ ଠାରେ ଆମେ ଶାନ୍ତିରେ ମାନେ ରହିଥାଉ। ଆମେ ଦେଖୁଛୁ ଆହୁରି ମଧ୍ୟ ପରସ୍ପରକୁ ସାହାଯ୍ୟ ଏବଂ ପ୍ରେମ କରିବା। ପରସ୍ପରକୁ ସାହାଯ୍ୟ କରିବା ଏବଂ ପ୍ରେମ କରିବା, ତାହା ମଧ୍ୟ ଲେଖାଯାଇଛି ଗାଲାତ୍ୟ 5 ପର୍ବ ତାର 13 ପଦରୁ 14 ପଦରେ ଲେଖାଯାଏ, ପ୍ରେମ ଦ୍ୱାରା ପରସ୍ପରର ସେବା କର, କାରଣ ସମଗ୍ର ବ୍ୟବସ୍ଥା ଏହି ଗୋଟିଏ ବାକ୍ୟରେ ସମ୍ପୂର୍ଣ୍ଣ ହୁଏ, ଯଥା ତୁମ୍ଭେ ଆପଣା ପଡ଼ୋଶୀକୁ ଆପଣା ପରି ପ୍ରେମ କର। ଆମେ ଏହି ପ୍ରେମ ବିଷୟରେ ମଧ୍ୟ ମାନେ ସ୍ନେହ ପ୍ରେମରେ ରହିବା ବିଷୟରେ ବାକ୍ୟ ଅଛି। ପରସ୍ପର ମାନେ ସାହାଯ୍ୟ ଏବଂ ପ୍ରେମ କରିବା, ସାହାଯ୍ୟ କରିବା ଏବଂ ପ୍ରେମ କରିବା, ତାହା ମାନେ ବାଇବେଲ ଆମକୁ ମାନେ କହୁଅଛି। ତ ଆହୁରି ମଧ୍ୟ ଆମେ ଦେଖୁଛୁ ଯେ ଦେଶର ଉନ୍ନତି ପାଇଁ ପରିଶ୍ରମ କରିବା। ଦେଶର ଉନ୍ନତି ପାଇଁ ଆମେ ପରିଶ୍ରମ କରିବାକୁ ପଡ଼ିବ। ତାହା ମଧ୍ୟ ଆମେ ଦେଶ ସ୍ୱାଧୀନ ନିମନ୍ତେ ଏବଂ ମାନେ ତା ସେଇ ବିଷୟ ନେଇ ମାନେ ବାଇବେଲ ଆମକୁ କହୁଅଛି। ତାହା ମଧ୍ୟ ଆମେ ପାଇପାରିବା ଯେ ଉପଦେଶକ 9 ପର୍ବ ତାର 10 ପଦରେ ଆମେ ପାଇପାରିବା, ଯାହାକି ତୁମ ହସ୍ତ କରିବାକୁ ପାଏ ତାହା ଆପଣା ଶକ୍ତି ଅନୁସାରେ କର। ମାନେ ଆମେ ଯାହାକି ଦେଶର ଉନ୍ନତି ପାଇଁ ପରିଶ୍ରମ କରିବା, ତାହା ଆମେ ମାନେ ଯେପରି ମାନେ ତାହା ଆପଣା ଶକ୍ତି ଅନୁସାରେ କରିବାକୁ ପଡ଼ିବ। ନିଜର ଶକ୍ତି ଅନୁସାରେ ଆମେ କରିବାକୁ ପଡ଼ିବ ଦେଶର ଉନ୍ନତି ପାଇଁ। ଆଉ ଆମେ ଦେଖୁଛୁ ଯେ ଆମେ ଏହି ଦେଶର ଉନ୍ନତି ପାଇଁ ଆମେ ସବୁକିଛି ମାନେ ପରମେଶ୍ୱର ମାନେ ଯାହାକି ସ୍ୱାଧୀନତା ଦେଇଅଛନ୍ତି, ଆମେ ସେଇ ସ୍ୱାଧୀନରେ ବାସ କରିବାକୁ ପଡ଼ିବା। ଅଳ୍ପ ବାକ୍ୟ ଏବଂ ଶିକ୍ଷା ଉପରେ ପ୍ରତ୍ୟେକଙ୍କୁ ଈଶ୍ୱର ଆଶୀର୍ବାଦ କରନ୍ତୁ। ଆମେ ଧନ୍ୟବାଦ।